हेलो फ्रेंड्स, ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆମ ଆଇଏମ୍ସି କମ୍ପାନୀର ଏକ ଉତ୍କୃଷ୍ଟ ପ୍ରଡ଼କ୍ଟ ହ୍ୱିଟ୍ ଗୋଲ୍ଡ ଟ୍ୟାବଲେଟ୍ ସମ୍ବନ୍ଧରେ ସୂଚନା ଦେବି। ହ୍ୱିଟ୍ ଗୋଲ୍ଡ ଟ୍ୟାବଲେଟ୍ ହ୍ୱିଟ୍ ଗ୍ରାସ୍ ପାଉଡ଼ର, ଅର୍ଜୁନ, ପୁନର୍ନବା, ଗୋଖୁର, ବରଣ, ଗିଲୟ, ଏଲୋଭେରା, ତୁଳସୀ ଓ ଅଁଳାକୁ ମିଶାଇ ପ୍ରସ୍ତୁତ କରାଯାଇଛି। ହ୍ୱିଟ୍ ଗ୍ରାସ୍ରେ ଭିଟାମିନ୍ ଏ, ବି, ସି, ଇ, ପ୍ରୋଟିନ୍, ଆମିନୋ ଏସିଡ୍, ଏନ୍ଜାଇମ୍ସ, ଲୌହ, କ୍ୟାଲସିୟମ୍, ପଟାସିୟମ୍, ଜିଙ୍କ୍, ସିଲେନିୟମ୍ ଆଦି ଖଣିଜ ତତ୍ତ୍ୱ, ପୋଷକ ତତ୍ତ୍ୱ ତଥା କ୍ଲୋରୋଫିଲ୍ ପ୍ରଚୁର ପରିମାଣରେ ରହିଥାଏ। ଘିଅ, କ୍ଷୀର, ଅଣ୍ଡା, ବାଦାମ ଆଦି ପୌଷ୍ଟିକ ପଦାର୍ଥ ତୁଳନାରେ ହ୍ୱିଟ୍ ଗ୍ରାସ୍ ଅଧିକ ଶକ୍ତିବର୍ଦ୍ଧକ ଅଟେ। କ୍ଲୋରୋଫିଲ୍ ଅଧିକ ପରିମାଣରେ ଅମ୍ଳଜାନ ଆମ ଶରୀରର ବିଭିନ୍ନ ଅଞ୍ଚଳକୁ ପହଞ୍ଚାଇ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ହ୍ୱିଟ୍ ଗୋଲ୍ଡ ଗର୍ଭବତୀ ନାରୀର ଆଇରନ୍ ଓ କ୍ୟାଲସିୟମ୍ ଅଭାବ ଦୂର କରିଥାଏ। ହ୍ୱିଟ୍ ଗୋଲ୍ଡ ବ୍ୟବହାର କରିବା ବ୍ୟକ୍ତିର ଶରୀର ସୁସ୍ଥ ଓ ସବଳ ହୋଇଥାଏ।